ମୁଁ ଆଜି ପହଞ୍ଚି ସାରିଛି ଠାକୁରମୁଣ୍ଡା ଓଡ଼ା ଯାତ୍ରାରେ। ଛୋଟ ବେଳୁ ବହୁତ ଆଶା ଥିଲା ଠାକୁରମୁଣ୍ଡାକୁ ଯାଇକି ଓଡ଼ା ଯାତ୍ରା ଦେଖିବି। ସେଇ ଆଶା ଆଜି ପୂରଣ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁଟାରେ ଓଡ଼ା ଉଡ଼ନ୍ତି ସେ ବର୍ତ୍ତମାନ ପୋତା ହେଇକି ରେଡ଼ି ହେଇସାରିଲାନି। ଓଡ଼ା ଯାତ୍ରା ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ ଓଡ଼ା ଉଡ଼ିବା ପାଇଁ ପୁରା ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଓଡ଼ା ଉଡ଼ିବେ, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଓଡ଼ା ଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ଗହଳି ଆଉ ଖୁସି ମନରେ ଯେଉଁ ଦେଖୁଛନ୍ତି ତାହା ତ ଅତୁଳନୀୟ।